ଗୋଟେ ଗାଁରେ ଗୋଟେ ଝିଅ ଏବଂ ଗୋଟେ ପୁଅ ଏକାଠି ଗୋଟେ କଲେଜରେ ପାଠ ପଢ଼ୁଥିଲେ। ଧୀରେ ଧୀରେ ତାଙ୍କ ଭିତରେ ବନ୍ଧୁତା ଏବଂ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଦୁହେଁ ଦୁହିଁକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ସେମାନେ ବଞ୍ଚି ପାରୁନଥିଲେ। ଦିନେ ଝିଅଟି ପୁଅଟିକୁ କହିଲା ଯେ ମୁଁ ହୃଦୟ ବିନା ବଞ୍ଚୁଛି, କାରଣ ମୋର ହୃଦୟ ମୁଁ ତୁମକୁ ଦେଇସାରିଛି, ମୁଁ ତୁମ ବିନା ବଞ୍ଚି ପାରିବିନି। କିଛି ଦିନ ପରେ ଝିଅଟି ଡାକ୍ତରୀ ପାଠ ପଢ଼ିବା ପାଇଁ ଅନ୍ୟ ସହରକୁ ଚାଲିଗଲା। ପୁଅଟି କିନ୍ତୁ ତା ଫେରିବା ବାଟକୁ ଅପେକ୍ଷା କରିଥାଏ। ସେ ଝିଅଟି ଯେଉଁ କଲେଜରେ ଡାକ୍ତରୀ ପାଠ ପଢ଼ୁଥିଲା, ସେ କଲେଜରେ ଆଉ ଗୋଟିଏ ପୁଅ ମଧ୍ୟ ଡାକ୍ତରୀ ପାଠ ପଢ଼ୁଥିଲା। ଧୀରେ ଧୀରେ ସେ ଦୁହେଁ ପରସ୍ପରକୁ ଭଲ ପାଇ ବସିଲେ। ଝିଅ ଆଉ ତା ଅପେକ୍ଷାରେ ଥିବା ପୁଅଟିକୁ ମେସେଜ କିମ୍ବା କଲ୍ ମଧ୍ୟ କଲା ନାହିଁ। କିଛି ଦିନ ପରେ ସେ ପୁଅଟି ସେ ଝିଅକୁ ଫୋନ୍ କଲା ଏବଂ ପଚାରିଲା, ତୁ ମୋତେ କାହିଁକି ମେସେଜ କି ଫୋନ୍ କରୁନୁ ଆଉ ତୁ କେମିତି ଅଛୁ? ତୁ ଜାଣିଛୁ ତୋ ସହିତ କଥା ନହେଲେ ମୁଁ ରହିପାରେନି ବୋଲି, ତଥାପି ତୁ କାହିଁକି ମୋତେ ମେସେଜ କି କଲ୍ କରୁନୁ? ତାପରେ ଝିଅଟି କହିଲା, ମୋ ପରିବାର ଲୋକ ମୋ ପାଇଁ ଅନ୍ୟ ପୁଅକୁ ପସନ୍ଦ କରିଛନ୍ତି ଏବଂ ମୁଁ ମୋ ପରିବାରର ଇଚ୍ଛା ଅନୁସାରେ ମୁଁ ସେ ପୁଅକୁ ବିବାହ କରିବି ଏବଂ ତୁ ମୋତେ ଭୁଲିଯା। ଝିଅର ସେଇ କଥାରେ ଗାଉଁଲି ପୁଅଟି ତା କଥାରେ ରାଜି ହୋଇଗଲା ଏବଂ କିଛି ଦିନ ପରେ ସେ ଝିଅଟିର ବିବାହ ସେ ଡାକ୍ତରୀ ପୁଅ ସହିତ ମଧ୍ୟ ହେଲା। ଗାଁ ପୁଅଟି ମଧ୍ୟ ତା ବିବାହରେ ତାକୁ ଏକ ଉପହାର ପଠାଇଥିଲା। ଝିଅଟି ଉପହାରଟି ଖୋଲି ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଆପଣ ଜାଣିଛନ୍ତି ସେ ଝିଅଟି କାହିଁକି କାନ୍ଦିବାକୁ ଲାଗିଲା? କାହିଁକି ନା ସେ ଉପହାରରେ ରକ୍ତର ଭିଜା ଏକ ହୃଦୟ ଏବଂ ଗୋଟେ ଚିଠି ଥିଲା ଏବଂ ସେ ଚିଠିରେ ଲେଖା ଥିଲା, ହେ ପାଗିଳି, ତୁ ତ ତୋ ହୃଦୟ ମୋ ପାଖରେ ଛାଡ଼ି ଦେଇଥିଲୁ। ତୋ ହୃଦୟ ବିନା ତୁ କେମିତି ବଞ୍ଚିପାରିବୁ? ସେଥିପାଇଁ ତୋ ହୃଦୟ ତୋତେ ମୁଁ ଫେରାଇ ଦେଇଛି। ତୁ ଖୁସିରେ ରହ, ମୁଁ ଏ ଦୁନିଆ ଛାଡ଼ି ଚାଲି ଯାଉଛି। ସାଙ୍ଗମାନେ, এই କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓଟି ଉପରେ ମତାମତ ଦେବେ ଏବଂ ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।